ଭୁବନେଶ୍ୱରରେ ବିଜେଡି ଗଡ଼କୁ ସମ୍ପୂର୍ଣ୍ଣ ଭାଙ୍ଗିପାରିନି ବିଜେପି। ତିନୋଟି ଆସନରୁ କେବଳ ଗୋଟିଏ ଆସନ ଦଖଲ କରିବାକୁ ଦଳ ସକ୍ଷମ ହୋଇଛି, କିନ୍ତୁ ରାଜ୍ୟରେ ବିଜେପି ସରକାର ଗଢ଼ିଥିବାରୁ ବିଜେପି ନେତାମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ନିଜେ ସାଂସଦ ବିଧାୟକ ଦୁଇ ବିଧାୟକ ପ୍ରାର୍ଥୀ ମିଳିତ ଭାବେ କସରତ ଚଳାଇଛନ୍ତି। ଆଗାମୀ ବିଏମ୍ସି ନିର୍ବାଚନ ଏବଂ ପରବର୍ତ୍ତୀ ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହେଉଛି। ଅନ୍ୟପଟେ ଦୁଇ ବିଧାୟକ ଜିତିଥିଲେ ବି ବିଜେଡି ବ୍ୟାକ୍ଫୁଟ୍ରେ ରହିଛି। ରାଜ୍ୟରେ ସରକାର ବଦଳି ଯାଇଥିବାରୁ ଦଳର ଆଭ୍ୟନ୍ତରୀଣ କନ୍ଦଳ ଚରମ ସୀମାରେ ପହଞ୍ଚିଛି, ତାହା ଦଳ ପାଇଁ ଘାତକ ସାବ୍ୟସ୍ତ ହୋଇଛି। ଯେକୌଣସି ସମୟରେ ଭୁବନେଶ୍ୱର ବିଜେଡି ସଂଗଠନରେ ବଡ଼ ଧରଣର ବିସ୍ଫୋରଣ ଘଟିଥିବାର ଆଶଙ୍କା ଦେଖାଦେଇଛି। 2022 ବିଏମ୍ସି ନିର୍ବାଚନ ହୋଇଥିଲା, ବିଜେପି ମାତ୍ର 10 ଆସନ ପାଇଥିବା ବେଳେ ବିଜେଡି 51 ଆସନ ପାଇଁ କର୍ପୋରେସନକୁ କବ୍ଜା କରିଥିଲା। ମେୟର ସୁଲୋଚନା ଦାସଙ୍କ ନେତୃତ୍ୱରେ ବିଜେଡି ବିଏମ୍ସିରେ ଶାସନ ହେଲା, ହେଲେ କିଛି କର୍ପୋରେଟରକୁ ମାତ୍ରାଧିକ ପ୍ରାଧାନ୍ୟ ଦେଇ ମେୟର ସବୁ କାମ କରୁଥିବାରୁ ତାହା ଅନ୍ୟମାନଙ୍କୁ କ୍ଷୁବ୍ଧ କରିଥିଲା। ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା କଷ୍ଟେ ମଷ୍ଟେ ଜିତି ଯାଇଥିଲା ବେଳେ ଏକାମ୍ରରେ ଅଶୋକ ଚନ୍ଦ୍ର ପଣ୍ଡା ପରାଜୟର ସମ୍ମୁଖୀନ ହେଲେ। ଏହା ପରଠାରୁ ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ଆହୁରି ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।